ନବରଙ୍ଗପୁର କୋଷାଗୁମୁଡ଼ା ମୁଖ୍ୟ ରାସ୍ତାରେ ପୋଲ ଭୁଶୁଡ଼ିଲା, ଯୋଗାଯୋଗ ବିଚ୍ଛିନ୍ନ। ଆଜି ନବରଙ୍ଗପୁର କୋଷାଗୁମୁଡ଼ା ମୁଖ୍ୟ ରାସ୍ତାର ବଡ଼ମସିଙ୍ଗା ଗ୍ରାମ ନିକଟରେ ଥିବା ଏକ ପୋଲ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ବଡ଼ମସିଙ୍ଗା ଗ୍ରାମ ନିକଟରେ ରୁଟି ନଦୀରେ ବହୁ ବର୍ଷ ତଳେ ଏକ ପୋଲ ନିର୍ମାଣ କରାଯାଇଥିଲା, କିନ୍ତୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଉକ୍ତ ପୋଲ ନଷ୍ଟ ହେଉଥିବା ଦେଖି ସ୍ଥାନୀୟ ଜନସାଧାରଣ ନୂତନ ପୋଲ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ବହୁବାର ନିବେଦନ କରିଥିଲେ, କିନ୍ତୁ କେହି ମଧ୍ୟ ଏଥିପ୍ରତି ଧ୍ୟାନ ଦେଇନଥିଲେ। ଗତ 2 ଦିନ ଧରି ପ୍ରବଳ ବର୍ଷା ହେବାରୁ ଉକ୍ତ ପୋଲ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ଆଜି ଦେଖିବାକୁ ମିଳିଛି। ପ୍ରଶାସନ ଓ ସ୍ଥାନୀୟ ନେତାମାନଙ୍କ ଅବହେଳା ଯୋଗୁଁ ଉକ୍ତ ପୋଲ ନିର୍ମାଣ ହୋଇପାରୁନଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏବେ କୋଷାଗୁମୁଡ଼ା, ରାଜୋଡ଼ା, ମଦେଇ ଗାଁ ଭଳି ଅନେକ ଗ୍ରାମକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ନବରଙ୍ଗପୁରରୁ ହେମନ୍ତ ବିଷୟଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।